ସରିତା ଲେଙ୍କା। ଏହି ନାଁଟି ଦିନେ ବଜ୍ରକାପ୍ତା ଶିକାରୀ ଓ ବନ୍ୟପ୍ରାଣୀ ଆଇନ ଖିଲାପକାରୀଙ୍କ ମନ ଭିତରେ ସୃଷ୍ଟି କରୁଥିଲା ଭୟ ଆଉ ଆତଙ୍କ। କାହିଁକିନା ଆଠଗଡ଼ ଡିଭିଜନରେ ବନ ବିଭାଗ ଅଧିକାରୀ ଥିବାବେଳେ ଲୁପ୍ତପ୍ରାୟ ନିରୀହ ବଜ୍ରକାପ୍ତାଙ୍କ ରକ୍ଷାକର୍ତ୍ତା ସାଜିଥିଲେ ସସ୍ମିତା। ଯେଉଁ କାମରେ କୌଣସି ପୁରୁଷ ବନ ଅଧିକାରୀ ପୂର୍ବରୁ କେବେ ଏତେ ସଫଳତା ପାଇନଥିଲେ ସେଥିରେ ସଫଳତା ପାଇଁ ନିଜର ପାରିବା ପଣିଆ ପ୍ରମାଣିତ କରିଥିଲେ ସସ୍ମିତା। ପ୍ରମାଣିତ କରିଥିଲେ ଦୃଢ଼ ସଂକଳ୍ପ ଓ ଇଚ୍ଛାଶକ୍ତି ଥିଲେ ମହିଳାମାନେ ବି ସବୁ କାମରେ ସଫଳତା ପାଇପାରିବେ। ଏବେ ଓଡ଼ିଶା ଲୋକାୟୁକ୍ତରେ ଡେପୁଟି ଡିରେକ୍ଟର ଭାବରେ କାର୍ଯ୍ୟରତ ସସ୍ମିତା ସରକାରୀ ଦୁର୍ନୀତିର ତଦନ୍ତ କରିବା ତାଙ୍କର କାମ। ବନ ଅଧିକାରୀ ଭାବରେ ହେଉ ବା ଲୋକାୟୁକ୍ତର ଜଣେ ଅଧିକାରୀ ଭାବରେ ହେଉ, ଯେକୌଣସି ଆଡଭେଞ୍ଚର କାମ କରିବାରେ ତାଙ୍କର ସବୁବେଳେ ରହିଆସିଛି ଆଗ୍ରହ। ପିଲାଦିନୁ ଜଣେ ଆଇପିଏସ୍ ଅଧିକାରୀ ହେବାର ସ୍ୱପ୍ନ ଦେଖୁଥିବା ସସ୍ମିତା କିରଣ ବେଦୀଙ୍କୁ ତାଙ୍କର ଆଦର୍ଶ ମାନନ୍ତି। ଆଇପିଏସ୍ ହୋଇ ପୁଲିସ ପୋଷାକ ପିନ୍ଧି ନପାରିଲେ ବି ବନ ଅଧିକାରୀ ହୋଇ ୟୁନିଫର୍ମ ପିନ୍ଧି ନିଜ କର୍ତ୍ତବ୍ୟ ନିଷ୍ଠାର ସ୍ୱାକ୍ଷର ଛାଡ଼ିଛନ୍ତି ସେ। ତେବେ ଏହି ଜାଗାରେ ପହଞ୍ଚିବା ତାଙ୍କ ପାଇଁ ଯଦିଓ ସେତେଟା ସହଜ ନଥିଲା, ଜଣେ ମହିଳା ହୋଇଥିବାରୁ ପୁରୁଷ ପ୍ରାଧାନ୍ୟ ସମାଜରେ ତାଙ୍କର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲାଗିଛି। ମାତ୍ର ସେସବୁ ପୂର୍ବ ଧାରଣାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ସସ୍ମିତା। ପ୍ରଥମେ ଯେତେବେଳେ ପୋଷ୍ଟିଂ ମିଳିଲା ସେତେବେଳେ ଏଭିକ୍ସନ ପାଇଁ ମୁଁ ନିଜ ଆଡ଼ୁ ବାହାରିଥିଲି, ଯେଉଁଟାକି ଦେଖିଥିବେ ଆପଣ। ସେ ଏଭିକ୍ସନରେ ସକ୍ସେସ୍ ହେଲା ପରେ ତାପରେ କହିଲେ ନା ଏ ଝିଅଟା ପାରିବ, ନିଜେ ନିଜେ ମୋତେ ଡାକିକି ଆଠଗଡ଼ରେ ପୋଷ୍ଟିଂ ଦେଲେ। କାରଣ ସେତେବେଳେ ଆଠଗଡ଼ରେ ବହୁତ ପ୍ରକାର ଥାଏ, ଚ୍ୟାଲେଞ୍ଜ ଥାଏ, ସେଇଟା ମୋତେ ପଚରାଗଲା। ମୁଁ କହିଲି ହଁ ଠିକ୍ ଅଛି, ମୋତେ ଯେଉଁଠି ପୋଷ୍ଟିଂ ଦେବେ ଦେବେ। ସେଇଟା ପୋଷ୍ଟିଂ ମୋତେ ବି ସେଥିପାଇଁ ଦିଆଯାଇଥିଲା, ଯେହେତୁ ମୋର ଗୋଟେ ଏନ୍ଫୋର୍ସମେଣ୍ଟ ଚିଲିକାରେ ଗୋଟେ ସକ୍ସେସ୍ ହେଇଥିଲା ବୋଲି ସେତେବେଳେ ସେଇଟାକୁ ନେଇକି ସେମାନେ ପୋଷ୍ଟିଂ ଦେଇଥିଲେ। ତା'ପରେ ଆଠଗଡ଼ରେ ମୁଁ କେବେ ଭାବିନି ମୋତେ ଯେଉଁଟା ମିଳିଛି ଯେବେ ମୁଁ ସବୁଥିରେ ଖୁସି, ଠିକ୍ ଅଛି ମୋତେ ଏବେ ବି ପୋଷ୍ଟିଂ ଦେଇଛନ୍ତି, କିନ୍ତୁ ମୁଁ ତାକୁ ଚାହେଁ ଯେମିତି ହେଲେ ମୋ କାମଟାକୁ ପୁରା ମୁଁ କମ୍ପ୍ଲିଟ୍ କରିବି। ବାଧା ତ ନିଶ୍ଚୟ ଆସିବ, ଆପଣ ଯଦି ଠିକ୍ କାମ କରିବେ ସେଇଟା ଆସିବ, ନ ଆସିଲେ ଜାଣିବେ ଆପଣ ଏଇଟା ଭୁଲ ଅଛି। ମୁଁ ଭାବେ ମୋର କିଏ ଗୋଟେ ନାହିଁ, ମଛଟା ବି ଭଲ ଲାଗେ, ଚ୍ୟାଲେଞ୍ଜ ତ ଚ୍ୟାଲେଞ୍ଜ ନଥିଲେ କ'ଣ ଲାଇଫ୍ର ମାନେ ବି କିଛି ନାହିଁ, ତେଣୁକରି ଭଲ ଲାଗେ ସେଇଟା। ବହୁତ ପ୍ରକାର ପୁରୁଷ ପ୍ରଧାନ ସମାଜ, ତା ଦେହରେ ବି ବହୁତ ପୁରୁଷ ଅଛନ୍ତି ଯେଉଁମାନେ ସପୋର୍ଟ ବି କରିଛନ୍ତି। ମୁଁ କହିବିନି ଯେ ପୁରୁଷମାନେ ସବୁବେଳେ ଗୋଟେ ନାରୀକୁ ବିରୋଧ ବି କରନ୍ତି, ମୋ ବାବା ଜଣେ ପୁରୁଷ ଏମିତି ବି ଅଛନ୍ତି, ବି ଏଇ ଡିପାର୍ଟମେଣ୍ଟରେ ବି ବହୁତ ଅଛନ୍ତି। ଆମର ଜଣେ ଥିଲେ, ଆମର ପି ସି ସେଫ୍ ସେତେବେଳେ ଥିଲେ, ଯିଏକି ମୋତେ ଆଠଗଡ଼ରେ ପୋଷ୍ଟିଂ ଦେଇଥିଲେ, ସେ ବି ଲୋକାୟୁକ୍ତରେ ବି ଅଛନ୍ତି, ମେମ୍ବର ଅଛନ୍ତି, ସେମିତି ବି ପୁରୁଷ ଅଛନ୍ତି ଯେଉଁମାନେ ସପୋର୍ଟ କରିଛନ୍ତି। ଓଏଫ୍ଏସ୍ ପାଇବା ପରେ ଚାକିରି ଜୀବନର ପ୍ରଥମ ଅବସ୍ଥାରେ ଚିଲିକା ବନଖଣ୍ଡରେ ନିଯୁକ୍ତି ପାଇଥିଲେ ସସ୍ମିତା। ଚିଲିକାରେ ବେଆଇନ ତଥା ଜବରଦଖଲ ଉଚ୍ଛେଦ କରି ଉପରିସ୍ଥ ଅଧିକାରୀ ଓ ପ୍ରଶାସନର ବିଶ୍ୱାସ ଭାଜନ ହୋଇଥିଲେ। ତାପରେ ତାଙ୍କୁ ଦିଆଯାଇଥିଲା ଆଠଗଡ଼ ବନଖଣ୍ଡର ଦାୟିତ୍ୱ, ଯେଉଁ ଦାୟିତ୍ୱ ତାଙ୍କ ଚାକିରି ଜୀବନ ଥିଲା ଏକ ଟର୍ଣ୍ଣିଂ ପଏଣ୍ଟ। ଘଟଣାଚକ୍ରରେ ସେ ବଜ୍ରକାପ୍ତା ରାକେଟର ପର୍ଦ୍ଦାଫାସ କରିବାର ସୁଯୋଗ ପାଇଲେ। ଆଜି ବି ସେହି ଘଟଣା ସବୁ ତାଙ୍କୁ ବେଶ ଆନ୍ଦୋଳିତ କରିଥାଏ। ପେଟ୍ରୋଲିଂ ବେଳେ ସେ ଖୁଣ୍ଟୁଣି ଏରିଆରୁ ଦୁଇଟା ଲୋକକୁ ପୋଲିସ ଆଉ ଆମର ଜଏଣ୍ଟ ପେଟ୍ରୋଲିଂ ଥିଲା, ସେମାନେ ଦୁଇଟା ଲୋକକୁ ଜଙ୍ଗଲ ଭିତରୁ ସସ୍ପେକ୍ଟରେ ଧରିକି ଆଣିଲେ। ତାଙ୍କ ପାଖରେ ସେ ଚେକ୍ କରାହେଲା, ଥାନାରେ ଚେକ୍ କଲାବେଳକୁ ତାଙ୍କ ମୋବାଇଲରୁ ବାହାରିଲା ଫଟୋ ଗୁଡ଼ାକ, ଏଇ ଯେଉଁ ପାଙ୍ଗୋଲିନ ସ୍କେଲ ଫେଲ୍, ଏସବୁ ଦୁନିଆ ପ୍ରକାର ହ୍ୱାଟ୍ସଆପ୍ରେ। ସେଇଟାକୁ ମୋତେ ଆଣିକି ମୋ ଷ୍ଟାଫ୍ମାନେ ପ୍ରଥମେ ଦେଲେ, କହିଲେ ଆ ଭିତରେ ବହୁତ କିଛି ଅଛି, ଏ ଜିନିଷ ସେଠୁ ମିଳୁଛି, ଏମିତି ଫଟୋ, ଏଇଟା ଗୋଟେ ଆପଣ ପାଙ୍ଗୋଲିନର ଗୋଟେ ସ୍କେଲର ଫଟୋ କାହିଁକି ଜଣକୁ ପଠାଇବେ, ମୁଁ ଆପଣଙ୍କ ଠାକୁରଙ୍କ ଫଟୋ ପଠାଇବି, ଫୁଲ ଫଟୋ ପଠାଇବି, ପଠାଇବ କି? ମୋତେ ସେଇଟା ଗୋଟେ ସନ୍ଦେହ ଲାଗିଲା। ସେ ଲୋକଟାକୁ ଆମେ ପୋଲିସଠୁ ତା'ପରେ ନେଇକି ଆସିଲୁ, ଆଣିକି ତାଙ୍କୁ ପଚରା ଉଚରା କଲୁ, ସେଇଠୁ ହିଁ ଖୋଲିଥିଲା ସବୁର ରାସ୍ତା। ସେମାନେ ନା କହିଲେ, ସେ ଲୋକ ଧରିକି ଆମେ ପ୍ରାୟ 30 ଲୋକଙ୍କୁ ଧରିଲୁ। ତା ଏମିତି ବାହାରିଲା, ତା ଦେହରେ ପଶ୍ଚିମବଙ୍ଗର ଲୋକ ବାହାରିଲା, କାରଣ ମେସେଜ୍ ଗୁଡ଼ାକ ଅଲଗା ଭାଷାର, ସେ ଲୋକ ପାଖରୁ ମିଳିଲା ଯେଉଁଟା ଇଣ୍ଟରନ୍ୟାସନାଲ ଲୋକ, ଯାଇ ବି ଆମେ ପହଞ୍ଚିଥିଲୁ। କାରଣ ମୋର ତ ଆଉ ମୁଁ ତ ଜୁରିସ୍ଡିକ୍ସନ୍ ଥିଲା ଆଠଗଡ଼, ମୁଁ ତ ତା ଆଗରୁ କରିପାରିବିନି। ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ସବୁ ରେକର୍ଡ଼ ବି ମୁଁ ହସ୍ତାନ୍ତର ସେତେବେଳେ କରାଯାଇଥିଲା, ସେମାନେ ସେଇଟାକୁ ନେଇଦେଲେ, ତା'ପରେ ସେମାନେ ତାଙ୍କର ଫର୍ଦର ଇନ୍ଭେଷ୍ଟିଗେସନ୍ କରିଥିବେ। ତେଣୁକରି ଏମିତି ଗୋଟେ ବଡ଼ ଗୋଟେ ରାକେଟ୍ ଚାଲିଛି ବୋଲି ସେଇଦିନ ଜଣାପଡ଼ିଲା। ଆଠଗଡ଼ ବନଖଣ୍ଡର ଅଧିକାରୀ ଭାବରେ ବଜ୍ରକାପ୍ତା, ହାତୀ ଓ ଅନ୍ୟ ବନ୍ୟଜନ୍ତୁଙ୍କର ସୁରକ୍ଷା ଦିଗରେ ସେ ଅନେକ ଉଲ୍ଲେଖନୀୟ କାମ କରିବାର ସୁଯୋଗ ପାଇଥିଲେ ଓ ସେହିସବୁ ସୁଯୋଗ ତାଙ୍କୁ ସେତେବେଳେ ମିଡ଼ିଆରେ ବେଶ ପ୍ରସିଦ୍ଧି ଆଣିଦେଇଥିଲା। ମାତ୍ର ବଜ୍ରକାପ୍ତା ରାକେଟ୍ ପର୍ଦ୍ଦାଫାସ କରିବା ସମୟରେ ସେ ଅନୁଭବ କରିଥିଲେ ଏ ରାକେଟ୍ର ଚେର ବେଶ ଗଭୀରକୁ ଯାଇଛି। ତାଙ୍କୁ ଅଧିକ ଦିନ ସେହି କ୍ଷେତ୍ରରେ କାମ କରିବାର ସୁଯୋଗ ମିଳିଥିଲେ ସେ ହୁଏତ ସେ ରାକେଟ୍ର ମୂଳ ପର୍ଯ୍ୟନ୍ତ ଯାଇପାରିଥାନ୍ତେ। ମାତ୍ର ସରକାରୀ ଚାକିରିରେ ସେ ସୁଯୋଗ ତାଙ୍କୁ ମିଳିନଥିଲା ବା ତାଙ୍କୁ ସେ ସୁଯୋଗ ଜାଣିଶୁଣି ଦିଆଯାଇନଥିଲା ବୋଲି ସେ ମନେ କରନ୍ତି। ତଥାପି ସେ ନିଜ କର୍ତ୍ତବ୍ୟ କରିବା ଭିତରେ
କେବେ ହାରିଯିବା ଭଳି ଅନୁଭବ କରିନାହାନ୍ତି ବରଂ ପ୍ରତିଟି ଦାୟିତ୍ୱକୁ ନିଷ୍ଠାର ସହ ତୁଲାଇଛନ୍ତି ସେଥିପାଇଁ ଚାକିରି ଜୀବନ ଭିତରେ ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି ସେଥିମଧ୍ୟରେ ବଜ୍ରକାପ୍ତା ସୁରକ୍ଷା ପାଇଁ ସେ କରିଥିବା ସାହସିକ କାର୍ଯ୍ୟ ପାଇଁ ଜାତିସଂଘ ତରଫରୁ ପାଇଥିବା ସମ୍ମାନକୁ କେବେ ଭୁଲିପାରିନାହାନ୍ତି ୱିମେନ୍ ହାଜ୍ ମୋର୍ ପଟେନ୍ସିଆଲ୍ ଦେ କ୍ୟାନ୍ ଡୁ ଏନିଥିଙ୍ଗ୍ ପସିବଲ୍ ୱିମେନ୍ ଦେବ ଗୋଟେ ଏସିଆ ଏନ୍ଫୋର୍ସମେଣ୍ଟ ଆୱାର୍ଡ଼ ଗୋଟେ ଜବ୍ ସେଇଟା ମୁଁ କେବେ ଭାବିନଥିଲି ଯା ହଉ ଯିଏ ତାକୁ ରେକମେଣ୍ଡ କରିଛନ୍ତି ମୋର ସେଟା ବାହାରେ ଥିଲା ମୁଁ ଜାଣିବି ନଥିଲି ହଠାତ୍ ମୋତେ ଦିନେ ମେଲ୍ ମିଳିଲା ସେଇଟା ସେ ମେଲ୍ଟାକୁ ମୁଁ ଦେଖିକି ସେଇଠୁ ହିଁ ଜାଣିଥିଲି ଯା ହଉ କେତେ କାମ କରିଥିଲି ଯେତେ ବାଧା ବନ୍ଧ ଯେତେ କଷ୍ଟ ସହିଛି ବୋଧେ ଏଇଟା ତା'ର ଗୋଟେ ମିଳିଲା ଭଗବାନଙ୍କୁ ମୁଁ ବହୁତ ଧନ୍ୟବାଦ କରିଥିଲି ବାବା ମାଆଙ୍କୁ ବି କହିଲି ବହୁତ ଖୁସି ସେମାନେ ହେଲେ ତାଙ୍କ ପାରିବାରିକ ଜୀବନ ଚାକିରି ଜୀବନ ଉପରେ ପ୍ରଭାବ ପକାଇଛି ତଥାପି ଜୀବନର ସବୁ ପ୍ରକାର ପରୀକ୍ଷାରେ ସେ ନିଜକୁ ପ୍ରମାଣିତ କରିଛନ୍ତି ନାରୀଟିଏ କ'ଣ କରିପାରିବ ବୋଲି ଧାରଣାକୁ ବଦଳାଇ ଦେଇଛନ୍ତି ନାରୀଟିଏ ନିଜକୁ ଅବଳା ଦୁର୍ବଳା ବୋଲି ଭାବିବାରେ ସେହି ନାରୀମାନଙ୍କର ବି ଦୋଷ ରହିଛି ବୋଲି ସେ ଅନୁଭବ କରନ୍ତି ବାପା ମାଙ୍କର ଦୁଇ ଝିଅ ଝିଅ ବୋଲି କେବେ ହତାଦାର କରିନାହାନ୍ତି ସସ୍ମିତାଙ୍କର ବାପା ମା ବରଂ ଆଗକୁ ବଢ଼ିବାର ସବୁ ପ୍ରକାର ପ୍ରୋତ୍ସାହନ ଦେଇଛନ୍ତି ଝିଅଙ୍କୁ ମଧ୍ୟ ପୁଅ ଭଳି ସମାନ ସୁବିଧା ସୁଯୋଗ ମିଳିବା ଉଚିତ ବୋଲି କୁହନ୍ତି ସସ୍ମିତାଙ୍କ ବାପା ମା ଚିକୁ ଛୋଟିଆ ହେଇଥିଲା ତା ଗୋଡ଼ ଏମିତି ଛୋଟ ହୋଇଯାଇଥିଲା ଆଉ ଡାକ୍ତର କହିଲେ ଆମେ ଭଲ ହେବନି ତାକୁ ରୋଗ ହେଇଛି ହୋଇଛି ତାକୁ ସେଠୁ ଡାକ୍ତର ପାଖକୁ ନେଇକି ବହୁତ ଟ୍ରିଟମେଣ୍ଟ କରାଗଲା ଇଞ୍ଜେକ୍ସନ୍ ମାଲିସ୍ କଲୁ ତାକୁ ନେଇକି ଛାତ ଉପରେ ଖରାରେ ବସେଇବୁ 2007 ଓଏଫ୍ଏସ୍ ପାଇଥିଲା ପବ୍ଲିକ୍ ସର୍ଭିସ୍ କମିଶନରୁ ଥାର୍ଡ଼ ପୋଜିସନ୍ ରଖିକରି ପାଇଥିଲା ତାପରେ ତା'ର ଟ୍ରେନିଂ କଲା ଡେରାଡ଼ୁନ୍ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ସେ ପୋଷ୍ଟିଂ ହେଲା ସିଟି ଡିଭିଜନ୍ରେ ଫାଷ୍ଟ ପୋଷ୍ଟିଂ ହେଇଥିଲା ACF ଆସିଷ୍ଟାଣ୍ଟ କନ୍ଜରଭେଟିଭ୍ ଫରେଷ୍ଟ ତାପରେ ସିଟି ଡିଭିଜନ୍ରୁ ସେ ଚିଲିକା CDS ଚିଲିକା ଡେଭଲପମେଣ୍ଟ କର୍ପୋରେସନ୍କୁ ସେ ଯାଇ ଟ୍ରାନ୍ସଫର୍ ହୋଇଥିଲା ସେଠି ଚିଲିକାରେ ବହୁତ କାମ ସେ କରିଛି ଯାହାକି ସେଠିକାର ଲୋକ ବହୁତ ପ୍ରଶଂସା କରିଛନ୍ତି ଏ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ଘେରି କରିଥିଲେ ତା ଭିତରେ ସେ ଅନେକ ଘେରି ଉଚ୍ଛେଦ କରାହେଇଥିଲା ତେଣୁ ସରକାରଙ୍କ ତରଫରୁ ବହୁତ କମେଣ୍ଡେସନ୍ ଦିଆହେଇ ତାଙ୍କୁ ତେଣୁ ତାପରେ ସେ CDO ଫେରିଲା ପରେ ସେ ଆଠଗଡ଼ DO ଚାଲିଛନ୍ତି ଯେ ପୁରୀ କନ୍ଜରଭେଟିଭ୍ ଫରେଷ୍ଟ ଆଠଗଡ଼ ଡିଭିଜନ୍ରେ ସେ DO ଭାବରେ ପୋଷ୍ଟିଂ ହୋଇଥିଲା 2018 ସେଠି 2 ରହିଲା ପରେ ତେଣୁ ସେଠି 2 ହୋଇକରି ଜଙ୍ଗଲରେ ବହୁତ ଭଲ କାମ କରିଛି ହାତୀ ବଜ୍ରକାପ୍ତା ଏସବୁ ଯେଉଁ ଲୁଟିଆମାନେ ଥିଲେ ଏମାନେ ସବୁକୁ ସେ ଜବତ କରିବା ପାଇଁ ବହୁତ ଅନେକ ଭଲ କାମ କରି ସେଥିପାଇଁ ତାଙ୍କର PCCF ଯେ ୱାଇଲ୍ଡ ଲାଇଫ୍ର ତାଙ୍କୁ କମେଣ୍ଡେସନ୍ ଦେଇଥିଲା ତାପରେ ସେ ଯେଉଁ ଇଣ୍ଟରନ୍ୟାସନାଲ୍ ୱାର୍ଲ୍ଡରେ ସେ ପାଇଥିଲା ସେ କମେଣ୍ଡେସନ୍ଟା ପାଇଛି ଚାକିରି ଜୀବନର ବ୍ୟସ୍ତତା ଭିତରେ ନିଜ ପାଇଁ ସମୟ ବାହାର କରନ୍ତି ସସ୍ମିତା ପୋଷା କୁକୁରର ଯତ୍ନ ନିଅନ୍ତି ରୋମାଞ୍ଚକର ସିନେମା ଦେଖିବାକୁ ଭଲ ପାଆନ୍ତି ଆଗକୁ ଆହୁରି କିଛି ସାହସିକ କାମ କରିବାକୁ ଇଚ୍ଛା ରଖିଛନ୍ତି ସେ ମହିଳା ବନ ଅଧିକାରୀ ମଧ୍ୟରେ ନିଜକୁ ଅଲଗା ବୋଲି ପ୍ରମାଣିତ କରିଥିବା ସସ୍ମିତା ଲେଙ୍କା ଏବେ ଲୋକାୟୁକ୍ତର ଜଣେ ଅଧିକାରୀ ଭାବରେ ନିଜର ନିଆରା ପଣିଆକୁ ସାବ୍ୟସ୍ତ କରିପାରିବେ ଏବଂ ଜଣେ ଝିଅ ବା ମହିଳା ମଧ୍ୟ ପୁରୁଷ ଭଳି ସବୁ କାମ କରିପାରିବେ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି ସେ